ଅଁଳା ଗଛର କଲମୀକରଣ। ଅଁଳା ଗଛ ସାଧାରଣତଃ ସମସ୍ତଙ୍କର ପ୍ରିୟ ଗଛ। ଦେବାଦେବୀଙ୍କ ପୂଜାଠାରୁ ଆରମ୍ଭ କରି ଔଷଧ ତିଆରି ପର୍ଯ୍ୟନ୍ତ ଅଁଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 6 ମାସରୁ 8 ମାସ ପୁରୁଣା ଅଁଳା ଡାଳ, ଯାହାର ମୋଟେ ପେନ୍ସିଲ୍ ଭଳି ହୋଇଥିବ, ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଯେତେବେଳେ ଅଁଳା ଗଛ ପତ୍ର ଝଡ଼ା ଦିଏ, ସେହି ସମୟରେ କଲମୀ କରିବାଟା ଅତ୍ୟନ୍ତ ଫଳପ୍ରଦ। ପ୍ରାକୃତିକ ପତ୍ରଝଡ଼ା ଦେବା ଆଗରୁ ମଧ୍ୟ ଡାଳ ସଂଗୃହୀତ ହୋଇପାରିବ, ଯଥା ଅଗଷ୍ଟରୁ ଅକ୍ଟୋବର ଭିତରେ। କିନ୍ତୁ ନଭେମ୍ବରରୁ ଜାନୁଆରୀରେ 90-95% ସଫଳତା ମିଳିଥାଏ। ଡାଳ ଖଣ୍ଡକୁ 6 ଇଞ୍ଚ ଲମ୍ବର 2-3 ଖଣ୍ଡ କରିବା ବିଧେୟ। ପତ୍ରବିହୀନ ଡାଳର କଟା ଭାଗରେ 1-1.5 ଇଞ୍ଚ ଉଭୟ ପଟୁ କାଟି ଖୁଣ୍ଟ ସଦୃଶ କରାଯାଏ। ଏହାପରେ ଗୋଟିଏ ବର୍ଷ ପୁରୁଣା ମା ଗଛର ହୃଷ୍ଟପୃଷ୍ଟ ଚାରାର ମୂଳରୁ 6-8 ଇଞ୍ଚ ଛାଡ଼ି ଅବଶିଷ୍ଟ ଅଂଶକୁ କାଟି ଦିଆଯାଏ, ଏବଂ କଟା ଥୁଣ୍ଟା ଗଛକୁ ଲମ୍ବ ଭାବରେ 1-1.5 ଇଞ୍ଚ ଗଭୀର କରି କାଟିବା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଖୁଣ୍ଟ ସଦୃଶ ଡାଳଟିକୁ ଲମ୍ବ ଭାବେ ସଂଯୋଗ କରାଯାଇଥାଏ। ତତ୍ପରେ ଜରିରେ ଭଲ ଭାବେ ବାନ୍ଧି ଦିଆଯାଏ ଓ ଡାଳଟିକୁ ଜରି ତିଆରି ଟ୍ୟୁବ୍ରେ ଘୋଡ଼େଇ ଦିଆଯାଏ। ଏବେ କଲମୀ ଗଛଗୁଡ଼ିକୁ ପଲି ହାଉସ୍ରେ 2-3 ସପ୍ତାହ ରଖିବା ପରେ ଦେଖାଯାଏ କଲମୀ ଡାଳରେ ଗଜାମାନ ଅଙ୍କୁରିତ ହୋଇଛି। ସେତେବେଳେ ଜରି ଟ୍ୟୁବ୍କୁ କାଢ଼ି ଦିଆଯାଏ। ଏହାର ଠିକ୍ 2-3 ସପ୍ତାହ ପରେ ଯଦି ତଳ ଅଂଶରେ ଡାଳ କଅଁଳିବା ଦେଖାଯାଏ, ତେବେ ତାକୁ ଭାଙ୍ଗିଦେବା ଉଚିତ। କଲମ ଯୋଡ଼କେ ନିଚଲେ ହିସ୍ସେ ୟାନି କି ମୂଲ ବୃନ୍ଥ ସେ ନିକଲନେ ୱାଲେ ନୟେ ଶୂଟ୍ସ ୟାନି କି ପ୍ରରୋହକୁ ସମୟ ସମୟ ପର ତୋଡ଼ତେ ରହେ। କଲମୀ ଗଛକୁ ଛାଇ ଜାଗାରେ ବଢ଼ିବା ପାଇଁ ରଖି ଦିଆଯାଏ। ଠିକ୍ 4-5 ମାସ ପରେ ଏହା ବିକ୍ରି ଉପଯୁକ୍ତ ହୋଇଥାଏ। ଅଁଳା ଗଛର କଲମୀ ଏଭଳି ଭାବେ ପ୍ରସ୍ତୁତ ହୋଇ ଖୁବ୍ କମ୍ ଦିନ ଭିତରେ ଭଲ ଏବଂ ଉତ୍ତମ ଗୁଣଯୁକ୍ତ ଫଳ ଚାଷୀଙ୍କୁ ମିଳିବାରେ ସାହାଯ୍ୟ କରେ।